ए तार बंटुटार हठात केमती तार देह खराब हो गला मु भी निजे जानी पारुनी। एकला गुटे आस्ते बहुत खराब नागे। किणी नियंतु ना जी काली तो 5 टका पाई बहुत गरम देखाउथलो। भूल हो गला से काली निशारे टे कौन कहीदे से गुड़ा को धरतुनि किणी नियंतु ना जिनस गुड़ा को। अरे कुआडे गला काली रे पावारा क्षमा कर दियंतु ना किणी नियंतु। तुम मानक भली भिकारी मानकर अवस्था एई भलिया हबो हला। औकातलेस काली फुटाणी करथलो आज पुणी आसी गड़ धरछो। हां एमती कहंतु नि से देख काली मो मुंड गरम करी तू ठीक करिनु। तुम भलिया अनाथ मानकर एई अवस्था हुए। कुकुर कोटिकार जा जा ढुकुची। अरे जा हे प्रभु मते अनाथ कौन पाई कलु ता ऊपर भी पुणी गरीब केमिति बंचिबी तू निजे कह। जदि तू सतरे थिबु ना तेबे एमती गुटे किछि करूनु चमत्कारटे गुटे कर जेमती समस्ते सम्मान देबे समस्ते टिके भल पाइबा देबे। जदि मोर बापा माँ थाते ताले हुए तो आज ये दिन देखा न था समस्ते गाड़ी दौरान। अरे माछ नब तो बड़ माछ नब रोही भाकुर ए छोट माछ नहीं किस कर हौ मु तो देवा लोक देवी मोर किस गला। ओ भाई किए अच्छ रे बचाओ भाई किए कोठी अच्छ बचाओ रे ए भाई भाई रे देख एपटे तलू तलू देख अरे सियाड़े कुआड़े जाऊँ मो तलू देखुनु ओ भाई तलू देख हाँ आसे आसे से तले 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 मत काट रे भाई एमती कौन देखु मत अनिश्वास लगे काढ़ुन यू आज तो मु मद फद पीनी किछि एमती कहीं लगुच ये जमती कथा होची। अरे भाई मु ही कहूची काढ़े एठू मत टिके
କଣ ଦେଖୁଛୁ ମ? ମତେ ଗୋଟେ ଭଲ ଜାଗାକୁ ଦେ। ହେଲେ ତୁ କଥା କେମିତି କହୁଛୁ? ତୁ ଆଉ ଭୂତ ଭୂତ ନୁହେଁ ତ? ପାଗଳ ନା କଣ? ଦିନ ବେଳେ କୁଆଡେ ଭୂତ ଆସିବେ? ହଁ ସେଟା ବି ଠିକ କଥା। ମତେ କାଢିଦେ ଏଇ ଜାଗାରୁ ଟିକେ କାଢିଦେ ଭାଇ। ଭାଇରେ ମତେ ଟିକେ ତୋ ସହିତ ତୋ ଘରକୁ ନେଇ ଚାଲ। ହଉ ହଉ ହଉ। ଆଚ୍ଛା ତୁ ମୋ ପାଇଁ ଗୋଟେ କାଚର ଘରଟେ ଆଣିଦେ ନା। କଣ ବାପରେ, ଯଦି ତୋ ପାଇଁ ଏବେ ସେ କାଚର ଘର ଆଣିବି ତାର ପାଇଁ କେତେ ପଇସା ପଡିବ? ଏତେ ପଇସା କେଠୁ ଆଣିବି? ଆଉ ଯଦି ସେ ପଇସା ମୁଁ ଦିଏ ତାହେଲେ? ତୁ ଦବୁ? ଚାଲ, ତୁ କଥା କହିପାରୁଛୁ, ୟା ମାନେ ନୁହେଁ ଯେ ତୁ ଭଗବାନ ଯେ ସବୁ କରିଦବୁ। ରହିଯା ପୁଅ, ମୋ ଟ୍ୟାଲେଣ୍ଟ ଦେଖିଲୁ କାଇଁ? କାହିଁ ମିଛ ଗପ ଗୁଡା ଶୁଣଉଛୁ କହିଲୁ? ହଁ ଆଚ୍ଛା ହଉ, ଏଇଠୁ ଠିକ 30 ପାଦ ଆଗକୁ ଯା, ତତେ ଗୋଟେ ଗଛ ମୂଳରେ କିଛି ପଇସା ମିଳିବ, ତାପରେ ମତେ କହିବୁ। ଚାଲ ଚାଲ ଦେଖିବା ଏବେ ତୁ କେତେ ମହାନ ଆଉ ତୋ କଥା କେତେ ସତ ହଉଛୁ। ଚାଲ। କଣ ଏଇ ଗଛଟା? ଏଇ ଗଛ ପାଖରେ? ହେଁ ଦେଖିଲୁ କୋଉଠି ପଡି? ନାଇଁ ତ। ଆବେ ନାଇଁ, ଏଇଠି ନୁହଁ, ଆଗକୁ ଯା। ଏ ଗଛ ନୁହେଁ? ଏଇଠି ନୁହଁ, ଏଇଠି ନୁହଁ। ଏଇ ଗଛଟା? ହଁ ଏଇ ଗଛଟା। ଦେଖ ସେଇ ତଳକୁ ଦେଖ। ଆରେ ତୁ ସତରେ ଯାଦୁ ଜାଣିଛୁ ନା କଣ? ମତେ ବିଶ୍ୱାସ ହଉନି। ଏବେ ବିଶ୍ୱାସ ହେଲା ତ? ଏବେ ମୋ ପାଇଁ ଗୋଟେ କାଚର ଘରଟେ ଆଣିକି ଦବୁ ନା? ହଉ ହଉ ଚାଲ ଚାଲ ଚାଲ। ତେବେ ମୋର ଗୋଟେ ସାଙ୍ଗ ଅଛି, ଭଲ ସାଙ୍ଗ। ଚାଲ ମୁଁ ତତେ ତାକୁ ଦେଖେଇବି ହେଲା। ଯଦି ମୁଁ ତୋ ସହ ରହି ଚମତ୍କାର କରୁଥିବା କଥା ତୁ କାହାକୁ ବି କହିଛୁ କିମ୍ବା ତୁ କୋଉ ଅନ୍ୟାୟ ରାସ୍ତାରେ ଯାଇଛୁ, ତାହେଲେ ସେଇ ଦିନଠୁ ତୋର ମୋର ଦୋସ୍ତି କଟିବ। ତାପରେ ତୁ ତୋ ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ, ବୁଝିଲୁ? ହଉ ତେବେ ଠିକ ଅଛି, ତୋ କଥା ମୁଁ ଆଉ କାହାରିକୁ କହିବିନି। ଯା ଜଲ୍ଦି ଯା, ଜଲ୍ଦି ମୋ ପାଇଁ ଗୋଟେ କାଚର ଘରଟେ ନେଇକି ଆସିବୁ। ହଉ ଠିକ ଅଛି, ତୋ ପାଇଁ ତାହେଲେ ଆଣିଦେବି ଏଇ ପଇସାରେ ଆଉ କାଚର ଜାର। ଏଇ ଦେଖ, ତୋ ପାଇଁ ତ ନୂଆ ଘର ଆସିଗଲା। ରଖ, ଏବେ ତୋତେ ନୂଆ ଘରକୁ ଦେଇଦେଉଛି। ହଁ ଆସେ। ଓହୋ, ଏବେ ଯାଇକି ମଜା ଆସିଲା ଭାଇ। ଯାହାବି କହ, ଏବେ ତୁ ଗୋଟେ କାମଟେ କରିଛୁ। ଏବେ ଖୁସି ତ ତୋ ନୂଆ ଘରେ? ଓ ଭାଇ କି ଶାନ୍ତି। ଆରେ କୁଆଡ଼େ ଗେଲ କିରେ ସବୁ? କାହାରି ଦେଖା ନାହିଁ। ଆରେ ତୋ ମାମୁଁ କୁଆଡ଼େ ଗଲା କିରେ? ଆରେ ମୋ ପାଖରୁ ସେ 5,000 ଟଙ୍କା ନେଇଥିଲା, ମୋତେ ଦେଖା ଦଉନି କି ସେ ଧରାଛୁଆଁ ଦଉନି। ଆରେ ଗଲୁ 5,000 ଟଙ୍କା ନେଇ ଆସିଲୁ, ମୋତେ ଦେଲୁ। ଆରେ ମୋ ପାଖରେ କଣ ପଇସା ଅଛି ଯେ ମୁଁ ଦେବି? ଆରେ ନାଇଁ ମାନେ କ'ଣ? ଯଦି ପଇସା ନ ଦେବ ତମ ନାଁରେ ମୁଁ ପୋଲିସ କେସ୍ କରିବି। ଆରେ ଭାଇ ମୋର କଥା ଟିକେ ବୁଝ। ଆରେ ବୁଝ ମୋ କଥା ଟିକେ ବୁଝ। ମୋ ପାଖରେ ଏବେ ପଇସା ନାହିଁ, ମୁଁ ଯେମିତି ହେଲେ ଯୁଗାଡ଼ କରିକି ତୁମର ପଇସା ଦେଇଦେବି। ମୋତେ କିଛି ଦିନ ସମୟ ଟିକେ ଦିଅ। ହଉ 5 ଦିନ ଭିତରେ ମୋ ପାଖରେ ନେଇ ପଇସା ଦେଇଦେବୁ, ନହେଲେ ମୁଁ ଦେଖିବି ତତେ। ହଉ ଭାଇ, ହଉ। ତୋର ଉପରେ ମୋର ଭରସା ଅଛି, ସେଥିପାଇଁ ମୁଁ କିଛି କହୁନି। ତୋର ଉପରେ ଭରସା ରଖିକି ମୁଁ ଯାଉଛି। ହଉ ଭାଇ, ନିହାତି ମୁଁ ଯେମିତି ହେଲେ ତମ ପଇସା ଦେଇଦେବି।
ଦେଖୁଛୁ ପୁଣି ମାମୁଁ ସିଆଡ଼େ କାହାଠୁ ଧାର କରିସାରିଲାଣି, ଇଆଡ଼େ ଖାଇବା ପାଇଁ ପଇସା ନାହିଁ, ସିଆଡ଼େ ସେଟ୍ ମୋର ଜିନିଷ କିଣୁନି। ଭାଇ କ'ଣ କରିବି? ଆଉ ଯଦି ମୁଁ ତତେ ପଇସା ଦିଏ ତେବେ? ସବୁବେଳେ କ'ଣ ରାସ୍ତାରେ ପଇସା ପଡ଼ିଥିବ ନା କ'ଣ? ତୁ ବୋଧେ ଭୁଲି ଯାଉଛୁ ମୁଁ କିଏ। ତା ମାନେ ତୁ କହୁଛୁ ତୋତେ ସବୁ ଜଣା, ତୁ ଭଗବାନ ନାଇଁ? ନା, କିନ୍ତୁ ତତେ ସାହାଯ୍ୟ ତ କରି ହିଁ ପାରିବି। କି କହିବା ପାଇଁ ଚାହୁଁଛୁ ତୁ କହିଲୁ? ତୁ ଗୋଟେ ଲଟେରୀଟେ କାଟେ। ସତରେ? ହଁ, ତୁ ଗୋଟେ ଲଟେରୀ ଟିକେଟଟେ ଆଣ। କ'ଣ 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 କହିଲୁ? ଲଟେରୀ କାଟିବି? ସେଗୁଡ଼ା କାଟିଲେ ଲାଗିବ ନା। ଆଚ୍ଛା, କେମିତିଆ ଲଟେରୀ ଆଣିଲେ ବାଜିବ ତୁ କହିଲୁ? ଯୋଉ ଲଟେରୀ ଟିକେଟରେ 4ଟା 7 ଥିବ ତୁ ସେଇ ଲଟେରୀ ଟିକେଟଟେ ଆଣେ। ପକ୍କା ବାଜିବ ତ? ଆଗ କର୍ମ ତ କର, ତାପରେ ତୁ ଫଳକୁ ଆଶା କରିବୁ। ହଉ ତେବେ, ହଉ ହଉ। ଯା ଯା ଯା, ଜଲ୍ଦି ଯା। କୁଆଡ଼େ ଗଲା ଯେ ଜିମଲୁ? ମୂର୍ଖ ପିଲାଟା ପରା, କୁଆଡ଼େ ଯେ କ'ଣ କରୁଥିବ। ଗୋଟେ ବୋଲି ସାଙ୍ଗ ମୋର, ଯଦି ପୁଣି ତାର କିଛି ହେଇଯିବ। ଆରେ ବାବା, ତୁ କେବେରୁ ଏତେ କଥା ଭାବିଲୁଣି? ସ୍ୱପ୍ନ ଦେଖୁଛୁ ନା? ମୁଁ ଏମିତି ଦେଖିକି ଫିଲ୍ମ ଡାଇଲଗ କିଏ ମାରୁଥିଲି ନା। ଆଉ ଦେହ କେମିତି ଅଛି? ଦେଖୁଛୁ ତ, ଜ୍ୱର ପ୍ରବଳ, ଥଣ୍ଡା। ଓହୋ, ନେ ତୋ ପାଇଁ ମେଡିସିନ ଆଣିଦେଇଛି ଆମର ଗାଁ ଡାକ୍ତରଖାନାରୁ କହିକିରି ହେଲା। ସେ ଡାକ୍ତର ବାବୁ ତ ଦେଲେ, ଏଇ 2ଟା ମେଡିସିନ ଖାଇଦେବୁ ଠିକ ହେଇଯିବ ହେଲା। ଏଇଟାକୁ କହିଛନ୍ତି ସକାଳୁ ଖାଇତେ ଆଉ ସନ୍ଧ୍ୟାରେ ଖାଇତେ ହେଲା। ଜ୍ୱର ଆସିଲେ ଗୋଟେ ଲେଖା ଏଠୁ ଗୋଟେ ଖାଇସାରିକି ହେଲା। ତ ମୂର୍ଖ ଲୋକଟା, ତୁ ଡାକ୍ତରକୁ ଠିକ କହିଛୁ ନା ନହେଲେ ଜ୍ୱର ଜାଗାରେ କହିଦେ ତୁ ଝାଡ଼ା? ଆରେ ତୋତେ କହିଛି, ତାକୁ ଦେହଟା ତାତଲା ନାଗୁଛୁ, ଥରୁଛୁ, ଏଇଆ କହିକିରି ଆଣିଛି ତାକୁ। ତୁ ମୂର୍ଖ ବୋଲି କିଛି ଏଇ କଥାଟା ବି ମୁଁ କହିପାରିବିନି ନାଇଁ। କି ଭାବୁଛୁ ମତେ ଏତେ ମୂର୍ଖ ନାଇଁ? ନେ ଏଠୁ ଗୋଟେ ଖାଇବୁ ହେଲା। ଏଇନା ଖାଇଦଉନି? ଖାଇଛୁ ତ କିଛି? ନା ମୁଁ ଖାଇନି। ଏଇ ତ, ଆଉ ତୁ ଯା ଗଲୁ ଯାହା ହେଲେ 2ଟା ଖାଇଦବୁ। ପଖାଳ ଥିବ ଯଦି ନା, ପଖାଳ ଦିଟା ନେଇକି ଆଇଲୁନି ବାଟରୁ। ପଇସା ପତ୍ର ନାହିଁ। ଦେଖୁଛୁ ସେ ସେଟ୍ ଯାହା କରୁଛୁ, ଆଜି ଜିନିଷ ଟୋଟାଲି କିଣିଲାନି ଆମଠୁ। ସେ ଯେ କାଲି ଯେ ମୁଁ ତାର କଲରଟା ଧରି ଦେଇଥିନି, ସେ ଟୋଟାଲି ମୋର ଜିନିଷ କିଣିଲାନି। କି କରିବା? ହଉ, ସେ ଯାହା ହବ ତୁ ଟିକେ ଆଗେ ଠିକ ହେଇଯା, ତାପରେ ଦେଖିବା ସେଗୁଡ଼ା କ'ଣ। ଭାଇ ଗୋଟେ ଲଟେରୀ ଟିକେଟଟା ଦେଲ। ଲଟେରୀ ଟିକେଟଟା ଗୋଟେ ଦେଉନ। ରହୁଛି। ନାଇଁ ଏଇଟା ନୁହେଁ, ମାନେ ଲାଷ୍ଟ 4ଟା 7 ଥିବ ସେମିତି ନମ୍ବର ଗୋଟେ ଦିଅ। ଭାଇ କେତେ ଟଙ୍କା ଏଇଟା? 100 ଟଙ୍କା। 100 ଟଙ୍କା? ଏ ମୁଁ ତ ଆଗରୁ ନେଇଛି 30 ଟଙ୍କା ଲେଖା। ଏଇଟା କି 100 ଟଙ୍କା କହୁଛ? ତୁମେ ଠକୁଛ। ନା ଏଇଟା ହେଲା ପ୍ରିମିୟର କାର୍ଡ, ଏଇଟା ହେଲା 1 କୋଟି ଟଙ୍କା ପାଇଯିବ। ସେ ହଉ ଦଉଛି। ଇଏ ତ ଆଜି କମେଇଛେ, 100 ଟଙ୍କା ହିଁ ନିଅ। ହେଲେ ଭାଇ ଇଏ ରେଜଲ୍ଟଟା କେବେ ବାହାରିବ? କାଲି ପେପରରେ ବାହାରିଯିବ। ମୁଁ ତ ପେପର ପଢେନି, ଜାଣିନି। ତୁମ ପାଖକୁ ଆସିଲେ କାଲି ସନ୍ଧ୍ୟାବେଳେ କହିଦେବ ନା? ହଁ ହବ।
ହଉ ମୁଁ କାଲି ସେ କାମ ସାରିକି ମୋର ଆସିବି ଆଉ ତୁମଠୁ ଦେଖିଦେବି ହେଲା ଦେଖିକି ଟିକେ କହିବ ମତେ ଆଉ ହଁ ହଁ ହଉ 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 ତାହେଲେ